ତୁମେ କ'ଣ ଭାବୁଛ? ହ୍ୱାଟ୍ ଆର୍ ୟୁ ଥିଙ୍କିଂ? ହ୍ୱାଟ୍ ଆର୍ ୟୁ ଥିଙ୍କିଂ? ତୁମର ବୟସ କେତେ? ହାଉ ଓଲ୍ଡ ଆର୍ ୟୁ? ହାଉ ଓଲ୍ଡ ଆର୍ ୟୁ? ମୋର ବୟସ 16 ବର୍ଷ। ଆଇ ଏମ୍ 16 ଇୟର୍ ଓଲ୍ଡ। ଆଇ ଏମ୍ 16 ଇୟର୍ ଓଲ୍ଡ। ସଦାବେଳେ ହସୁଥାଅ। ଅଲୱେଜ୍ ସ୍ମାଇଲ୍। ଅଲୱେଜ୍ ସ୍ମାଇଲ୍। ନିଜକୁ ବ୍ୟସ୍ତ ରଖ। କିପ୍ ୟୁରସେଲ୍ଫ ବିଜି। କିପ୍ ୟୁରସେଲ୍ଫ ବିଜି। ମୁଁ କରିପାରିବି ନାହିଁ। ଆଇ କ୍ୟାଣ୍ଟ ଡୁ। ଆଇ କ୍ୟାଣ୍ଟ ଡୁ। ଏହାକୁ ଧ୍ୟାନ ଦିଅନ୍ତୁ। ମାଇଣ୍ଡ ଇଟ୍। ମାଇଣ୍ଡ ଇଟ୍। ମୁଁ ଏହାକୁ ଫେରାଇ ଦେବି। ଆଇ ୱିଲ୍ ରିଟର୍ଣ୍ଣ ଇଟ୍। ଆଇ ୱିଲ୍ ରିଟର୍ଣ୍ଣ ଇଟ୍। ପଇସା କିଏ ଦବ? ହୁ ୱିଲ୍ ପେ? ହୁ ୱିଲ୍ ପେ? ମୁଁ ପଇସା ଦେବି। ଆଇ ୱିଲ୍ ପେ। ଆଇ ୱିଲ୍ ପେ। ଏହା ମୋ ପାଇଁ କି? ଇଜ୍ ଇଟ୍ ଫର୍ ମି? ଇଜ୍ ଇଟ୍ ଫର୍ ମି? ଅନ୍ୟ କିଛି ପଚାର। ଆସ୍କ ସମଥିଙ୍ଗ ଏଲ୍ସ। ଆସ୍କ ସମଥିଙ୍ଗ ଏଲ୍ସ। ଆପଣ କେଉଁଠି ରୁହନ୍ତି? ହ୍ୱେର୍ ଡୁ ୟୁ ଲିଭ୍? ହ୍ୱେର୍ ଡୁ ୟୁ ଲିଭ୍? ଆପଣ ମୋତେ ଜାଣନ୍ତି କି? ଡୁ ୟୁ ନୋ ମି? ଡୁ ୟୁ ନୋ ମି? ନା, ମୁଁ ତୁମକୁ ଜାଣିନି। ନୋ, ଆଇ ଡୋଣ୍ଟ ନୋ ୟୁ। ନୋ, ଆଇ ଡୋଣ୍ଟ ନୋ ୟୁ। ଏହା ତୁମର କି? ଇଜ୍ ଇଟ୍ ୟୋର୍? ଇଜ୍ ଇଟ୍ ୟୋର୍? ନା, ଏହା ମୋର ନୁହେଁ। ନୋ, ଇଟ୍ ଇଜ୍ ନଟ୍ ମାଇନ୍। ନୋ, ଇଟ୍ ଇଜ୍ ନଟ୍ ମାଇନ୍। ତୁମ ବିଷୟରେ କୁହ। ଟେଲ୍ ମି ଆବାଉଟ୍ ୟୁରସେଲ୍ଫ। ଟେଲ୍ ମି ଆବାଉଟ୍ ୟୁରସେଲ୍ଫ। କିଛି କହିବାର ନାହିଁ। ନୋଥିଙ୍ଗ ଟୁ ସେ। ନୋଥିଙ୍ଗ ଟୁ ସେ। ଖବର କ'ଣ? ହ୍ୱାଟ୍ସ ଦ ନ୍ୟୁଜ୍? ହ୍ୱାଟ୍ସ ଦ ନ୍ୟୁଜ୍? ସବୁ ଠିକ୍ ଅଛି। ଏଭ୍ରିଥିଙ୍ଗ ଇଜ୍ ଫାଇନ୍। ଏଭ୍ରିଥିଙ୍ଗ ଇଜ୍ ଫାଇନ୍। ତୁମେ ରାଗିଛ କି? ଆର୍ ୟୁ ଏଙ୍ଗ୍ରି? ଆର୍ ୟୁ ଏଙ୍ଗ୍ରି? ନା, ମୁଁ ରାଗିନି। ନୋ, ଆଇ ଏମ୍ ନଟ୍ ଏଙ୍ଗ୍ରି। ନୋ, ଆଇ ଏମ୍ ନଟ୍ ଏଙ୍ଗ୍ରି। ତୁମେ କ'ଣ ଖାଇଛ? ହ୍ୱାଟ୍ ଡିଡ୍ ୟୁ ଇଟ୍? ହ୍ୱାଟ୍ ଡିଡ୍ ୟୁ ଇଟ୍? ମୁଁ ଏପର୍ଯ୍ୟନ୍ତ ଖାଇନି। ଆଇ ହ୍ୟାଭ୍ ନଟ୍ ଇଟେନ୍ ୟେଟ୍। ଆଇ ହ୍ୟାଭ୍ ନଟ୍ ଇଟେନ୍ ୟେଟ୍। ଆପଣ କେତେବେଳେ ଆସିଲେ? ହ୍ୱେନ୍ ଡିଡ୍ ୟୁ କମ୍? ହ୍ୱେନ୍ ଡିଡ୍ ୟୁ କମ୍? ମୁଁ ଏବେ ଆସିଲି। ଆଇ କେମ୍ ଜଷ୍ଟ ନାଓ। ଆଇ କେମ୍ ଜଷ୍ଟ ନାଓ। ମୁଁ ଭିତରକୁ ଆସିପାରେ କି? ମେ ଆଇ କମ୍ ଇନ୍? ମେ ଆଇ କମ୍ ଇନ୍? ହଁ, ଭିତରକୁ ଆସ। ୟେସ୍, କମ୍ ଇନ୍। ୟେସ୍, କମ୍ ଇନ୍। ମୁଁ ବୁଝିଗଲି। ଆଇ ଅଣ୍ଡରଷ୍ଟୁଡ୍। ଆଇ ଅଣ୍ଡରଷ୍ଟୁଡ୍। ଧୈର୍ଯ୍ୟ ଧର। ହ୍ୟାଭ୍ ପେସେନ୍ସ। ହ୍ୟାଭ୍ ପେସେନ୍ସ। ଆଜିର ଭିଡ଼ିଓରେ ଏତିକି। ଆହୁରି ଇଂରାଜୀ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲରେ ରୁହନ୍ତୁ। ଗଡ୍ ବ୍ଲେସ୍ ୟୁ ଅଲ୍।